ମାଲକାନଗିରି ଜିଲ୍ଲାର କୋରକୋଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅବ୍ୟବସ୍ଥା ସମ୍ପର୍କରେ ଖବର ପ୍ରସାରଣ କରାଯାଇଥିଲା। ଖବର ପ୍ରସାରଣ ପରେ ଡାକ୍ତର ଓ ମେଡିକାଲ କର୍ମଚାରୀମାନେ ସାମ୍ବାଦିକଙ୍କ ବିରୋଧରେ ମାଲକାନଗିରି ଆଦର୍ଶ ଥାନାରେ ଏତଲା ଦେଇଥିଲେ। ପୋଲିସ ଘଟଣାର ଉଚିତ ତଦନ୍ତ ନକରି ରାତି 2ଟା ସମୟରେ 5 ଜଣ ସାମ୍ବାଦିକଙ୍କୁ ଘରେ ପଶି ଉଠାଇ ଆଣି କୋର୍ଟ ଚାଲାଣ କରିଛନ୍ତି। ଏହାକୁ ନିନ୍ଦା କରି ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗଣଧାରଣାରେ ବସିଛନ୍ତି। ଶନିବାର ସକାଳେ କୋରକୋଣ୍ଡା ହସ୍ପିଟାଲ ଡାକ୍ତରଙ୍କ ବିରୋଧରେ ଗିରଫ ହୋଇଥିବା 5 ଜଣ ସାମ୍ବାଦିକ କାଉଣ୍ଟର କେସ୍ ଥାନାରେ ଦେଇଥିଲେ। 2 ଦିନ ପରେ ମଧ୍ୟ କେସ୍ ରେଜିଷ୍ଟ୍ରେସନ ନକରିବା ଓ ଏତଲା କପି ପୋଲିସକୁ ନ ଦେବାରୁ ଜିଲ୍ଲାର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଏକ ଜରୁରୀ ବୈଠକ ଡାକିଥିଲେ। ଏଥିରେ 15 ଜଣିଆ କୋର୍ କମିଟି ଗଠନ କରାଯାଇଥିଲା। ଏହି ଘଟଣାକୁ ନିନ୍ଦା କରି ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗଣଧାରଣାରେ ବସିଛନ୍ତି। ଏହାର ସଠିକ୍ ତଦନ୍ତ ନ କରାଗଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ସାମ୍ବାଦିକ ସଂଘ ମତ ପ୍ରକାଶ କରିଛି। ଆମେ ଆଜି ମାଲକାନଗିରି ଜିଲ୍ଲାର ସବୁ ସାମ୍ବାଦିକ କାଲିଠୁ ଏଠି ଅଛୁ। ମାଲକାନଗିରି ପୋଲିସ ଷ୍ଟେସନ ଜିଲ୍ଲାପାଳ ଏସ୍ପିଙ୍କ ସହିତ ଆଲୋଚନା କରୁଛୁ, କୋର୍ଟକୁ ଯାଇଛୁ। ଦୁର୍ଭାଗ୍ୟଜନକ 5 ଜଣ ସାମ୍ବାଦିକକୁ ମାଲକାନଗିରି ପୋଲିସର 20 ଜଣ ଅଫିସରଠୁ ଆରମ୍ଭ କରି ତାଙ୍କର ଯବାନମାନେ ତାଙ୍କ ଘରେ ରାତି ଅଧିରେ ପଶିକି ଉଠାଇ ଆଣିଛନ୍ତି। ତାଙ୍କ ବିରୋଧରେ କୌଣସି ୱାରେଣ୍ଟ ନଥିଲା। ସେମାନେ ହାର୍ଡକୋର୍ କ୍ରିମିନାଲ ନୁହନ୍ତି, ସେମାନେ ମିଡ଼ିଆ ପର୍ସନ। ତାଙ୍କୁ ଆଣିକରି ରଖିଲେ କାଲି ଫରୱାର୍ଡ଼ କରିଛନ୍ତି। ତେଣୁ ତାଙ୍କ ବିରୋଧରେ ଯେଉଁ ଏଫ୍ଆଇଆର୍ ଦିଆଯାଇଛି, ଯେଉଁ ଡକ୍ଟରମାନେ ତାଙ୍କୁ ମିସ୍ବିହେଭର୍ କରିଛନ୍ତି, ତାଙ୍କ ଜାତିକୁ ନେଇକି ଆକ୍ଷେପ କରିଛନ୍ତି, ତାଙ୍କ ବିରୁଦ୍ଧରେ କାଲିଠୁ ଆମେ ଏଫ୍ଆଇଆର୍ ଦିଆହେଇଛି। କିନ୍ତୁ ଆଜି ଏପର୍ଯ୍ୟନ୍ତ ସେ ଏଫ୍ଆଇଆର୍ ରେଜିଷ୍ଟ୍ରେସନ ହୋଇନି। ତେଣୁ ତା'ର ବିରୋଧରେ ଆଜି ସାରା ଜିଲ୍ଲାର ଆମେ ସାମ୍ବାଦିକମାନେ ଅଛୁ। ଯେପର୍ଯ୍ୟନ୍ତ ଆମକୁ ଏଠି ଏଫ୍ଆଇଆର୍ କପି ମିଳିନାହିଁ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମେ ଏ ଧାରଣାରୁ ଉଠିବୁ ନାହିଁ। ଶନିବାର ଦିନ ରାତିରେ ଯେ ଆମର ଅର୍ଗସର ଯେଉଁ ବିକ୍ରମ ସ୍ୱାଇଁ ଏବଂ ତାଙ୍କ ସହିତ ଆଉ 4 ଜଣ ଯେଉଁ ରିପୋର୍ଟର କୋରକୁଣ୍ଡା ହସ୍ପିଟାଲ ଯାଇଥିଲେ ସେଠି ଖବର ସଂଗ୍ରହ କରିବା ପାଇଁ, ତାଙ୍କର ଲେଟ୍ ନାଇଟ୍ ଏଡିସନ୍ ଗୋଟେ ଆସେ, ସେ ଲେଟ୍ ନାଇଟ୍ ଏଡିସନ୍ ପାଇଁ ସେ ଯାଇଥିଲେ ପଚାରିବା ପାଇଁ। କିଛି ପେସେଣ୍ଟମାନଙ୍କୁ ସେ ପଚାରି ବୁଝୁଥିଲେ, ଡକ୍ଟର୍ସମାନଙ୍କ ଭିତରେ କିଛି କଥାବାର୍ତ୍ତା ହେଲା, ସେ କଥାବାର୍ତ୍ତାକୁ ନେଇକି ସେମାନେ ଡକ୍ଟରମାନେ ରାଗି ଯାଇଥିଲେ, ସେମାନେ ଗୋଟେ ଏଫ୍ଆଇଆର୍ ଦେଲେ। ତାପରେ ରାତି 2ଟା ବେଳେ ଗୋଟେ 4-5 ଜଣଙ୍କୁ ଯେଉଁ ଜର୍ଣ୍ଣାଲିଷ୍ଟମାନଙ୍କୁ ରାତିରେ ମାନେ ବ୍ରିଟିଶ ରୁଲ୍ ଠୁ ବଳିଗଲା ଯେଉଁ ମାଲକାନଗିରି ପୋଲିସ ରାତି 2ଟାରେ ଉଠାଇବା କୌଣସି ସମ୍ବିଧାନର ମାନେ ଧାରାରେ ନାହିଁ ଯେ ରାତି 2ଟାରେ ଗୋଟେ ସାମ୍ବାଦିକମାନଙ୍କୁ ଯେଉଁମାନଙ୍କର କ୍ରିମିନାଲ ହିଷ୍ଟ୍ରି ନାହିଁ ସେମାନଙ୍କୁ ଉଠାଇକି ନେଇଯିବ, ଏବଂ ସେ ଡକ୍ଟରମାନଙ୍କ ଏଗେନେଷ୍ଟରେ ଏଫ୍ଆଇଆର୍ କରିଛନ୍ତି ଆମ ସାମ୍ବାଦିକମାନେ, ତା'ର ଏଫ୍ଆଇଆର୍ 24 ଘଣ୍ଟା ହୋଇଗଲାଣି ରେଜିଷ୍ଟ୍ରେସନ କରିବନି ତୁମେ? ଏଇଟା ମାଲକାନଗିରି ପୋଲିସର ନ୍ୟାୟ, ଯେଉଁଠିକି ମାଲକାନଗିରି ଭଳି ଗୋଟେ ନକ୍ସଲ ଜିଲ୍ଲାରେ ସାମ୍ବାଦିକମାନେ ନିଜର ଜୀବନକୁ ବାଜି ଲଗାଇକି ଆଜି ସାରା ଦେଶରେ ଆଜି ନ୍ୟୁଜ୍ ପରିବେଷଣ କରୁଛନ୍ତି, ସେମାନଙ୍କ ପାଇଁ ପୋଲିସର ଏଇଟା କ'ଣ ଉପହାର? ଏଇଟା ରାଜ୍ୟ ସରକାର ନବୀନ ପଟ୍ଟନାୟକ ସରକାର ଯେଉଁ ଆଜି କହୁଛନ୍ତି ଲ ୱିଲ୍ ଗେଟ୍ ଇନ୍ ଓନ୍ କୋର୍ସ, ସେ ଲକୁ ସମ୍ମାନ ଦେଇକି ରାଜ୍ୟ ସରକାର ଏଇ ମାଲକାନଗିରି ସାମ୍ବାଦିକ ପ୍ରତି ନ୍ୟାୟ ପ୍ରଦାନ କରନ୍ତୁ, ନଚେତ ମାଲକାନଗିରିର ସାମ୍ବାଦିକମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଡେମୋକ୍ରାଟିକ୍ କୁଆରେ ଆକୁ ପ୍ରୋଟେଷ୍ଟ ଅନିର୍ଦ୍ଦିଷ୍ଟ କାଳ ପାଇଁ କରିବେ। ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।